ଫ୍ରେମୱାର୍କ ମଧ୍ୟରେ ଅଗ୍ରସର ଆଦାନୀ ପୋର୍ଟଫୋଲିଓ। ଭାରତରେ ସର୍ବବୃହତ ସମନ୍ୱିତ ଭିତ୍ତିଭୂମି କ୍ଷେତ୍ରରେ କାମ କରୁଥିବା ଆଦାନୀ ଗ୍ରୁପ୍ର ଅର୍ଦ୍ଧବାର୍ଷିକ ଇଏସ୍ସି ସାରାଂଶ ଦର୍ଶାଉଛି ଯେ ଡିକାର୍ବନାଇଜେସନ ଦିଗରେ କମ୍ପାନୀ ଆଖିଦୃଶିଆ ଅଗ୍ରଗତି କରିଛି, ଯାହାର ଲକ୍ଷ୍ୟ ଗ୍ଲୋବାଲ୍ ନେଟ୍ ଜିରୋକୁ ସମର୍ଥନ କରିବା। ଦେଶରେ ଗ୍ରୀନ୍ ଏନର୍ଜି ଟ୍ରାନ୍ଜିସନରେ ଆଦାନୀ ଗ୍ରୁପ୍ ଆଗରେ ଥିବାବେଳେ ଏନେଇ କମ୍ପାନୀ ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛି। 2050 କିମ୍ବା ତା ପୂର୍ବରୁ ଆଦାନୀ ଗ୍ରୁପ୍ର 5 କମ୍ପାନୀ ଆଦାନୀ ଗ୍ରୀନ୍ ଏନର୍ଜି, ଆଦାନୀ ଏନର୍ଜି ସଲ୍ୟୁସନ୍, ଆଦାନୀ ପୋର୍ଟ ଆଣ୍ଡ ଏସିଜେଡ୍ ଏବଂ ଏସିସି ଏବଂ ଅମ୍ବୁଜା ସିମେଣ୍ଟ ନେଟ୍ ଜିରୋ ହେବାକୁ ଲକ୍ଷ୍ୟ ରଖିଛି। ଆଦାନୀ ଗ୍ରୁପ୍ର ବିଭିନ୍ନ କମ୍ପାନୀ ରିନ୍ୟୁଏବଲ୍ ଉତ୍ସରୁ ମିଳୁଥିବା ବିଜୁଳି ବ୍ୟବହାର କରୁଥିବା ବେଳେ ଅଧିକାଂଶ କାର୍ଯ୍ୟ ଇଲେକ୍ଟ୍ରିକ୍ ଦ୍ୱାରା କରିବା, ବାୟୋଫୁଏଲ୍ର ବ୍ୟବହାର, ୱେଷ୍ଟ ହିଟ୍ ରିକଭରି ଏବଂ ଶକ୍ତି ସଂରକ୍ଷଣ ପାଇଁ ଜ୍ଞାନକୌଶଳର ବ୍ୟବହାର କରୁଛନ୍ତି। ନେଟ୍ ଜିରୋ ହେବାକୁ ଯେଉଁ ଆବଶ୍ୟକତା ରହିଛି ତାର ଏକମାତ୍ର ସଲ୍ୟୁସନ୍ ହେଉଛି ଗ୍ରୀନ୍ ହାଇଡ୍ରୋଜେନ୍। ଗ୍ରୀନ୍ ହାଇଡ୍ରୋଜେନ୍ ବ୍ୟବହାର ସହଜ କରିବାକୁ ବ୍ୟାପକ ମାତ୍ରାରେ ରିନ୍ୟୁଏବଲ୍ ଉତ୍ସରୁ ବିଜୁଳି ଏବଂ ଗୋଟିଏ ସ୍ଥାନରେ ସମନ୍ୱିତ ଉତ୍ପାଦନ ସହ ଏଣ୍ଡ ଟୁ ଏଣ୍ଡ ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ, କନଷ୍ଟ୍ରକ୍ସନ୍ କ୍ଷମତା ରହିଥିବ। ଏହାଦ୍ୱାରା ଏହାର ଉତ୍ପାଦନ ଖର୍ଚ୍ଚ କମ୍ ରହିବ। ଏ କ୍ଷେତ୍ରରେ ଆଦାନୀ ଗ୍ରୁପ୍ର ପୋର୍ଟଫୋଲିଓ କମ୍ପାନୀଗୁଡ଼ିକ ଆଗାମୀ 10 ବର୍ଷରେ $100 ବିଲିୟନ୍ ନିବେଶ କରିବାକୁ ଯୋଜନା କରିଛନ୍ତି। ଆଦାନୀ ଏନର୍ଜି ସଲ୍ୟୁସନ୍ ଅଂଶୀଦାର କମ୍ପାନୀ ଆଦାନୀ ଇଲେକ୍ଟ୍ରିସିଟି ମୁମ୍ବାଇ ଲିମିଟେଡ୍ ରିନ୍ୟୁଏବଲ୍ ଉତ୍ସରୁ ମିଳୁଥିବା ବିଜୁଳି ପରିମାଣ ବୃଦ୍ଧି କରିବା ଲାଗିଛି, ଯାହାର ପରିମାଣ 38.3% ରହିଛି, ଯାହାଫଳରେ ମୁମ୍ବାଇ ରିନ୍ୟୁଏବଲ୍ ଏନର୍ଜି ବ୍ୟବହାରକାରୀ ଭାବେ ଏକମାତ୍ର ମେଗା ସିଟି ହୋଇଛି। ଏହା ସମ୍ଭବ ହୋଇଛି ଆଦାନୀ ଏନର୍ଜି ସଲ୍ୟୁସନ୍ ଏବଂ ଆଦାନୀ ଗ୍ରୀନ୍ ଏନର୍ଜିର ସମ୍ମିଳିତ ଉଦ୍ୟମ ଯୋଗୁଁ। ଆଦାନୀ ଏନର୍ଜି ସଲ୍ୟୁସନ୍କୁ ଅଗ୍ରଣୀ ଇଏସ୍ଜି ଗ୍ଲୋବାଲ୍ ପର୍ଫର୍ମାନ୍ସ ରେଟିଂ ଏଜେନ୍ସି ସିଏସ୍ଆର୍ ହବ୍ ପକ୍ଷରୁ ଉତ୍ସାହଜନକ 86% ସ୍କୋର ମିଳିଛି। ଏହାଫଳରେ ଆଦାନୀ ଏନର୍ଜି ସଲ୍ୟୁସନ୍ ଲିମିଟେଡ୍ର ସ୍କୋରିଂ ଇଲେକ୍ଟ୍ରିକ୍ ଏବଂ ଗ୍ୟାସ୍ ୟୁଟିଲିଟି ଇଣ୍ଡଷ୍ଟ୍ରିର 911 କମ୍ପାନୀର ହାରାହାରି ସ୍କୋରକୁ ଅତିକ୍ରମ କରିଛି। ସଷ୍ଟେନିଲିଟିକ୍ ପକ୍ଷରୁ କୁହାଯାଇଛି, ଆଦାନୀ ଗ୍ରୀନ୍ ଏନର୍ଜି ବିଶ୍ୱର ସର୍ବାଧିକ ରେଟିଂର ୟୁଟିଲିଟି କମ୍ପାନୀ। ଚଳିତ ଆର୍ଥିକ ବର୍ଷର ପ୍ରଥମାର୍ଥରେ ରିନ୍ୟୁଏବଲ୍ ପାୱାର କମ୍ପାନୀ ତାର ସମସ୍ତ ଅପରେସନ୍ ସାଇଟ୍ରେ ଜିରୋ ୱେଷ୍ଟ ଟୁ ଲ୍ୟାଣ୍ଡଫିଲ୍ ହାସଲ କରିଛି ଏବଂ ଏହାର ସମସ୍ତ 200 MW ଏବଂ ତା'ଠାରୁ ଅଧିକ ଅଞ୍ଚଳରେ ନେଟ୍ ୱାଟର ପଜିଟିଭ୍ ରହିଛି, ଅର୍ଥାତ୍ କମ୍ପାନୀ ବ୍ୟବହାର କରୁଥିବା ଜଳର ପରିମାଣଠାରୁ ଅଧିକ ଜଳ ସଂରକ୍ଷଣ କରିପାରିଛି। ଆଦାନୀ ପୋର୍ଟ, ଯାହା ପାଖରେ ରହିଛି 15 ପୋର୍ଟ ଏବଂ ଲଜିଷ୍ଟିକ୍ ବ୍ୟବସାୟ, ଯାହା 2040 ସୁଦ୍ଧା ନେଟ୍ ଜିରୋ ହେବାକୁ ପ୍ରୟାସ ଜାରି ରଖିଛନ୍ତି। 2024 ଆର୍ଥିକ ବର୍ଷର ପ୍ରଥମାର୍ଥରେ ଏହି କମ୍ପାନୀଗୁଡ଼ିକ ବ୍ୟବହାର କରୁଥିବା ମୋଟ ବିଦ୍ୟୁତ୍ର 15% ରିନ୍ୟୁଏବଲ୍ ଉତ୍ସରୁ ଆସିଛି। ଏହାସହ କମ୍ପାନୀ ତା'ର ବିଦ୍ୟୁତ୍ ବ୍ୟବହାର 46% କମ୍ କରିଥିବା ବେଳେ ଏନର୍ଜି ଏମିସନ୍ରେ 48% ଏବଂ ପାଣିର ବ୍ୟବହାର 69% କମ୍ ହୋଇପାରିଛି। ଆଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ 3 ଗିଗା ଫ୍ୟାକ୍ଟ୍ରି ନିର୍ମାଣ କରାଯାଉଛି, ଯାହାର ଲକ୍ଷ୍ୟ 10 GW ସୋଲାର ପ୍ୟାନେଲ୍ ନିର୍ମାଣ ସହ 10 GW ୱିଣ୍ଡ ଟର୍ବାଇନ୍ ଏବଂ 5 GW ହାଇଡ୍ରୋଜେନ୍ ଇଲେକ୍ଟ୍ରୋଲାଇଜର, ଯାହାକି କମ୍ ଖର୍ଚ୍ଚ ଉତ୍ପାଦନ ହେବାକୁ ଥିବା ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ। ଆସନ୍ତା ଅକ୍ଟୋବର ସୁଦ୍ଧା କମ୍ପାନୀ ଦେଶର ସର୍ବବୃହତ 5.2 MW କ୍ଷମତା ବିଶିଷ୍ଟ ୱିଣ୍ଡ ଟର୍ବାଇନ୍ ନିର୍ମାଣ କରିବ। ଗ୍ରୀନ୍ ହାଇଡ୍ରୋଜେନ୍ ଆଧାରିତ ଡିକାର୍ବନାଇଜେସନ୍ ସଲ୍ୟୁସନ୍ର ବ୍ୟବହାର ଯେତେ ଅଧିକ ହେବ, ଉତ୍ପାଦନ ଖର୍ଚ୍ଚ ସେତେ କମିବ। ପ୍ରଦୂଷଣ କମିବା ସହ ସଷ୍ଟେନେବୁଲ୍ ଏନର୍ଜିକୁ ପ୍ରୋତ୍ସାହିତ କରିବାକୁ ଆଦାନୀ ପାୱାର ଆଇଏଚ୍ଆଇ କର୍ପୋରେସନ୍ ଏବଂ କୋଆ କମ୍ପାନୀ ସହ ମିଶି ମୁନ୍ଦ୍ରା ଆଦାନୀ ପାୱାର ମୁନ୍ଦ୍ରା ପ୍ଲାଣ୍ଟରେ ଆମୋନିଆ କୋ ଫାୟାରିଂ କରାଯାଉଛି। ଆଦାନୀର କୋଲ୍ ଫାୟାର ପ୍ଲାଣ୍ଟରେ ଏବେ ଆମୋନିଆ କୋ ଫାୟାରିଂ ବ୍ୟବହାର କରିବାକୁ ପ୍ରୟାସ କରାଯାଉଛି। ଏହାଛଡ଼ା ଆଉ ଏକ ବଡ଼ ପଦକ୍ଷେପ ସ୍ୱରୂପ ଆଦାନୀ ଏଣ୍ଟରପ୍ରାଇଜେସ୍ ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଇଲେକ୍ଟ୍ରିକ୍ ଟ୍ରକ୍ ନିର୍ମାଣ ପାଇଁ ଅଶୋକ ଲିଲାଣ୍ଡ ଓ ବଲାର୍ଡ ପାୱାର ସହ ଚୁକ୍ତି କରିଛି, ଯାହାକୁ ମାଇନିଂ ଟ୍ରକ୍ ଭାବେ ବ୍ୟବହାର କରାଯିବ, ଯାହାକି ଏସିଆର ପ୍ରଥମ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।